କ୍ଷୁଦ୍ର ଗଳ୍ପର ଶୀର୍ଷକ ସଂଳାପ ବନାମ ଆଳାପ, ଡାଇଲଗ୍ ଭର୍ସେସ୍ କନଭରସେସନ୍। ବଦଳେନି କିଛି ବି, ସେଇ ସମାନ ସଂଳାପ। କାଲି ସଂଗ୍ରାମ ଯେଉଁ ପ୍ରେମମୟ ସଂଳାପ ତା ପ୍ରେମିକାକୁ କହୁଥିଲା, ଆଜି ସେସବୁକୁ ତା ପ୍ରିୟତମା ପତ୍ନୀ ଆଗରେ କହୁଛି। ମାତ୍ର ବଦଳିଛି ତ ସେଇ ମଣିଷଟା। ଆଗରୁ ଯେଉଁ ହୃଦୟରେ ପ୍ରେମିକା ଥିଲା, ଏବେ ସେଠି ଜଣେ ନବାଗତା ନାୟିକାଙ୍କର ଘଟିଛି ଆବିର୍ଭାବ ଯାହା କେବଳ। କିନ୍ତୁ ଶିଳ୍ପା ଆଜି ବି ଗୁମୁରି ଗୁମୁରି କାନ୍ଦୁଛି। ସଂଗ୍ରାମକୁ ତା ମନ ମୁତାବକ ମନର ମଣିଷ, ଶଯ୍ୟା ସଙ୍ଗିନୀ ମିଳିଯାଇଛି, ଆଉ ଶିଳ୍ପାକୁ ବି। ଫରକ ତ ଏତିକି, ଶିଳ୍ପାର ଶଯ୍ୟା ସଙ୍ଗ ତା ସବୁ ରାତିର ଲୁହର ଉଷ୍ମତାକୁ ଅନୁଭବ କରେ, ତା ବୁକୁ ଫଟା କୋହକୁ ଜାବୁଡ଼ି ଧରେ, ତା ହୃଦୟର ଅମାପ ଯନ୍ତ୍ରଣା ସ୍ନିଗ୍ଧତାକୁ ଚାପି ଧରେ। ଆଉ କେହି ନୁହେଁ, ତା ପ୍ରିୟର ଚିରସ୍ଥାୟୀ ସାଥୀ ତକିଆ। ଯେବେ ସେ ଦୁଃଖର ସମୁଦ୍ରରେ ଅଶାନ୍ତ ହୋଇ ଉଠେ, ସେବେ ତାର କୋହକୁ ସମ୍ଭାଳେ ତାର ସେଇ ସାଥୀ ତକିଆ। ଦୁଃଖ ଆଘାତ କେବେ ଦେଇନି କି ସୁଖ ବି କେବେ ଦେଇନି। କିନ୍ତୁ ଏପଟେ ଶିଳ୍ପାର ମନର ମଣିଷ ସଂଗ୍ରାମ ଆଉ ଗୋଟେ ଝିଅକୁ ନିଜର ଜୀବନ ସାଥୀ କରି ତା ସବୁ ରାତିକୁ ରଙ୍ଗୀନ କରିପାରୁଛି, ଯେ ଦିନେ କହିଥିଲା, "ତୁମେ ହିଁ ତ ମୋ ଜୀବନର ପ୍ରଥମ ଓ ଶେଷ ଝିଅ। ଆଉ କେହି ଆସିଲେ ବି ଚାହିଁବିନି ଆଖି ଆଡ଼େ। You are one and only, my dear. You are one in million." Shilpa କିନ୍ତୁ ଏସବୁ ଏତେଟା ସହଜରେ ଭୁଲି ପାରୁନି। ସେଇ ଅଭୁଲା ସ୍ମୃତି ହେଉ କି ସେ ମୂଲ୍ୟ ରହିତ ସୁନେଲି ସ୍ୱପ୍ନ, ତା ପଛରେ ହଜାର ହଜାର ପୁଅଙ୍କ ଭିଡ଼, ମାତ୍ର କେବେ ଶିଳ୍ପା ପଛକୁ ବୁଲି ଚାହିଁ ନଥିଲା ସଂଗ୍ରାମ ବ୍ୟତୀତ। ସବୁ ରାତିରେ ଶିଳ୍ପା ଏମିତି କାନ୍ଦି କାନ୍ଦି କେତେବେଳେ ଶୋଇପଡ଼େ, ସେସବୁ ପୁରୁଣା ସ୍ମୃତିରେ ବଞ୍ଚି ବଞ୍ଚି। ଆଉ ପୁଣି ନିତି ସକାଳୁ ଉଠି ସମୀକ୍ଷା କରେ ସଂଳାପ ଓ ଆଳାପ ଭିତରେ ଥିବା ଲକ୍ଷ ଲକ୍ଷ ପ୍ରଭେଦକୁ। The story created and represented by Saubhagya Lakshmi Paramanik. Thank you for listening. If my stories may like by you, then please like, share and subscribe. Don't forget to press the bell icon, by which you will be notified after my story upload. Thank you so much.